ରୋଗ ଶେଯରେ ପଡ଼ିଛନ୍ତି ଜଣେ ବୃଦ୍ଧା। ଉଠିବାକୁ ତାଙ୍କର ଜୋ ନାହିଁ, କିନ୍ତୁ ତାଙ୍କ ହାତ ପାଖରେ ପହଞ୍ଚି ଯାଇଛି ଖାତାରେ ଜମା ହେଉଥିବା ଭତ୍ତା ଟଙ୍କା। ସେପରେ ଠିଆ ହେବାର ଶକ୍ତି ହରାଇଛନ୍ତି ପାଖ ଗାଁର ଆଉ ଜଣେ ବୃଦ୍ଧ। ତାଙ୍କର ଭାଙ୍ଗି ଯାଇଛି ଅଣ୍ଟା, ହାତରେ ଭରା ଦେଇ ଘୋଷାରି ହୋଇ ଯାଇପାରୁଛନ୍ତି ମାତ୍ର କିଛି ଅଳ୍ପ ବାଟ। ଏଭଳି ଅବସ୍ଥାରେ ତାଙ୍କ ନିକଟରେ ଭତ୍ତା ଟଙ୍କା ପହଞ୍ଚାଇ ଦେଉଛନ୍ତି ଜଣେ ଯୁବକ। ଅନୁରୂପ ଭାବେ ଜଣେ ଦିବ୍ୟାଙ୍ଗ ଭଉଣୀ ନିଜ ମାଆଙ୍କ ସହାୟତା କ୍ରମେ ଟିପ ଚିହ୍ନ ଦେଇ ସଂଗ୍ରହ କରୁଛନ୍ତି ନିଜର ଦିବ୍ୟାଙ୍ଗ ଭତ୍ତା। ଏସବୁ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବିଭିନ୍ନ ଗାଁରେ। ସ୍ଥାନୀୟ ନିଜାମପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ବ୍ୟବସାୟ ପ୍ରତିନିଧି ସନ୍ତୋଷ ମାହାଲ ଏଭଳି ଲୋକଙ୍କ ଦୁଆର ମୁହଁରେ ପହଞ୍ଚି ବ୍ୟାଙ୍କ ସେବା ଦେଉଛନ୍ତି, ଯେଉଁମାନେ କି କେବେ ବି ବ୍ୟାଙ୍କକୁ ଆସିପାରିନଥାନ୍ତି। ଘର ପାଖରେ ଟଙ୍କା ଉଠାଣ ସୁବିଧା ପାଇଥିବାରୁ ପ୍ରତ୍ୟେକଙ୍କ ମୁହଁରେ ବାହାରିଛି ସନ୍ତୋଷଙ୍କ ପାଇଁ ଶୁଭକାମନା। ତମେ ଯାଇକି ଆଣିପାରୁନ? ଆମର ବହୁତ ସୁବିଧା ହଉଛ। ଆମେ ଯେତେବେଳେ ରାତି ଅଧର ଫୋନ କରିଦେବେ ସେ ଆସିକି ପଇସା ଦେଇଯାନ୍ତି। ଆମେ ଯେ ପଇସାଟା ରଖୁ, ଆମେ ଯାଇତେ ବ୍ୟାଙ୍କକୁ ଅସୁବିଧା ହବ। ଜ୍ୱର ନୂଆର ଛୁଆଟାରେ ହେଲା, ଆମ ଘର ଲୋକ ନାହାନ୍ତି, ଆମେ କେର ଗାଣିଆ? ନିହାତି ତାଙ୍କୁ ଫୋନ କରିଦେନେ, ସେ ଆସିକି ପଇସା ଘର ଦେଇଯାଆନ୍ତି। ଭତ୍ତା ପଇସା, ବ୍ୟାଙ୍କର ଯିଏ କାଳିଆ ଯୋଜନା ପଇସା, ଯିଏ ବ୍ୟାଙ୍କର ପଇସା ରଖିଥାଏ ସେ ପଇସା ଆଣିକି ଦେଇଯାଆନ୍ତି। ଗାଁରେ ସନ୍ତୋଷଙ୍କ ବାଇକ୍ ପହଞ୍ଚିଲେ ଅନେକଙ୍କ ମୁହଁରେ ଦେଖିବାକୁ ମିଳେ ପ୍ରସନ୍ନତାର ଆଭା। ସେ ଯେଉଁଠି ଅଟକନ୍ତି ସେଠି ଜମେ ଭିଡ଼। କେତେବେଳେ ଚଟାଣରେ ତ କେତେବେଳେ ବାଲିଗୁଡ଼ି ଗଦା ଉପରେ ବସି ସେ ଆରମ୍ଭ କରନ୍ତି ବ୍ୟାଙ୍କ କାର୍ଯ୍ୟ। ଇଣ୍ଟରନେଟ୍ ଜରିଆରେ ବ୍ୟାଙ୍କ ସହିତ ଯୋଡ଼ନ୍ତି ଗାଁକୁ। ସରକାରଙ୍କ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହେଉଥିବା ପରିମାଣ ଲୋକେ ତାଙ୍କଠାରୁ ବୁଝିବା ସହିତ ଦରକାର ଥିଲେ କରିଥାନ୍ତି ଉଠାଣ। କେବଳ ନେଣଦେଣ ନୁହଁ, ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସେ ଲୋକଙ୍କୁ ବୁଝାଇବା ସହିତ କରିଥାନ୍ତି ଆତ୍ମିକ ଆଳାପ। ପ୍ରତି ବଦଳରେ କିଏ ଆଶୀର୍ବାଦ ଦିଏ ତ କିଏ କହେ ସନ୍ତୋଷ ମୋର ପୁଅ। ଜରୁରୀ ଖର୍ଚ୍ଚ ଅଛି, ଗାଁକୁ ଟିକେ ଆସ ବୋଲି ଫୋନ୍ କରିଥିବା ଲୋକେ ତାଙ୍କୁ ପାଖରେ ପାଇଲେ ହୋଇଥାନ୍ତି ଢେର ଖୁସି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନିଜାମପୁର ଶାଖାର ଏହି ବ୍ୟବସାୟିକ ପ୍ରତିନିଧି ସନ୍ତୋଷ କହନ୍ତି, ଏହି ପଞ୍ଚାୟତରେ 4000 ଗ୍ରାହକଙ୍କ ସହିତ ଭତ୍ତା ପାଉଥିବା 700 ଲୋକଙ୍କ ଦୁଆର ମୁହଁରେ ସେବା ଦେବା ମୋର ଦାୟିତ୍ୱ। ଲୋକେ ଟଙ୍କା ପାଇଁ ମୋତେ ମେଡିକାଲରୁ ଫୋନ୍ କରିଛନ୍ତି ଓ ମୁଁ ଯାଇ ଦେଇ ଆସିଛି। ସିଏ ମୋ ପୁଅ ଗୋଟେ, ହଁ, ଏଇ ଯେ ଭତ୍ତା ଉଠା ଚାକିରି ପାଖରେ ରଖେ। ନା ବ୍ୟାଙ୍କ ଗଲା ବେଳକୁ ସେ ଦେଉନି ମୋତେ, ସେ କହିଲା ଗାଁକୁ ଯାଉଛି ସନ୍ତୋଷ ଉଠେଇ ନେବ ତମ ପୁଅ। ହଁ, ଏତେ ବାଟ ମୁଁ ଯାଇପାରିବି? ବ୍ୟାଙ୍କ ରହିଲାଣି ପଦମପୁର ବ୍ୟାଙ୍କ, ମୁଁ ଯାଇପାରିବି? ଯାଇପାରିବିନି, ବୁଢ଼ୀ ମଣିଷ ଯାଇପାରିବିନି। ଏ ଯେ ରାସ୍ତାଘାଟରେ ଚାଲିଛି, ମୁଁ ଯାଇପାରିବି? ଏପାରୁ ସେପାରିକି ଯିବି କେମିତି? ବହୁତ ଲୋକ ଉପକୃତ ହୁଅନ୍ତି, ବୁଢ଼ା ବୁଢ଼ୀ ଲୋକ ଯାଇପାରନ୍ତି ବ୍ୟାଙ୍କକୁ, ତା ବାବଦରେ ବହୁତ ଲୋକ ଉପକୃତ ହୁଅନ୍ତି, ଲୋକଙ୍କ ସାଥିରେ ମିଶି ଯାଇମୁ ଆଉ। ଲୋକ ଆସିଲା ମାତ୍ରେ ବହୁତ ଖୁସି ହୁଅନ୍ତି ଯେ ସନ୍ତୋଷ ଆସିଲା, ଆମକୁ ପଇସା ଦେଇଦେବ, ଆମେ ବ୍ୟାଙ୍କକୁ ଯାଇପାରୁନେ, ବୁଢ଼ା ବୁଢ଼ୀ ଲୋକ ଯାଇପାରନ୍ତିନି, ତାଙ୍କୁ ଆସି ଘର ବାହାର ପଇସା ଦିଏ ଆଉ। ମେଡ଼ିକାଲ ଫେଡ଼ିକାଲ ମେଡ଼ିକାଲ ମୁଁ ପଇସା ଦେଇଛି, ଲୋକ ରୋଗୀ ପଡ଼ିଥାନ୍ତି, ମୁଁ ମେଡ଼ିକାଲ ବି ପଇସା ଦେଇକି ଆସିଛି। 15-20 କିଲୋମିଟର ଏଇଠୁ ପାଖାପାଖି ଆମର ମେଡ଼ିକାଲ, ସେଠି ବି ଯାଇକି ଲୋକଙ୍କୁ ପଇସା ଦେଇକି ଆସିଛୁ। ଏଠି ଚିଟ୍ଫଣ୍ଡର କିଛି ଆବଶ୍ୟକତା ନାହିଁ, ଲୋକ ଜମା କରିବେ ରସିଦ ନେବେ, ଉଠେଇବେ ରସିଦ ନେବେ, ଏଠି କିଛି ଚିଟ୍ଫଣ୍ଡର ଆବଶ୍ୟକ କିଛି ବି ନାହିଁ। ବାଇକ୍ରେ ବୁଲି ବୁଲି ବ୍ୟାଙ୍କ ସେବା ଯୋଗାଉଥିବା ସନ୍ତୋଷ ବେସାରା ଅନେକ ମଣିଷଙ୍କ ମନରେ ଦେଇଛନ୍ତି ଭରସା ଓ ଆଶ୍ୱସ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।